ତ 2 ଦିନ ହେଲା ଗୋଟେ ବିରାଡ଼ି, ତା ନାଁ ସୁନ୍ଦରୀ, ତା ଦେହ ଭଲ ନଥିଲା। ତାକୁ ହଳଦୀ ପାଣି ପିଆଇବାର ପ୍ରୟାସ ଚାଲିଥିଲା। ଏବେ ସକାଳୁ ସକାଳୁ ସେ ହଳଦୀ ପାଣି ପିଇବ। ତଥାପି ସେ ହଳଦୀ ପାଣି ଶୁଙ୍ଘିକି ବାହାରି ଦୌଡ଼ି ପଳାଉଛି। ତାକୁ ଜବରଦସ୍ତିଆ ଧରିକି ରଖା ହେଇଛି। ସେ ହଳଦୀ ପାଣି ପିଇଲେ ତା ଦେହଟା ଭଲ ହେବ। ଆଗରୁ ବି ଥରେ ଏମିତି ହେଇଥିଲା, କିନ୍ତୁ ହଳଦୀ ପାଣି ପିଇଲା ପରେ ଭଲ ଯାଇଥିଲା। ଆଉ ଏଥର ବି ତା ଉପରେ ଟ୍ରାଏ ଚାଲିଛି। ତ ଏଠି ଦେଖନ୍ତୁ, ମୁଁ ଖାଇଲା ବେଳେ ସବୁ ବିରାଡ଼ି ମାନେ ଆଜି ଘରେ ପଶି ନଥିଲେ, ସବୁ ବାହାରେ ଥିଲେ, କେମିତି ଧାଡ଼ି ହେଇକି ଚାହିଁ। ତ ଏବେ ସମୟଟି ହେଉଛି ବାସନ ମାଜିବାର, ଯାହାକି ଭୋଜି ଖାଇଲ ବାସନ ମାଜ, ଖାଇସାରିବା ପରର ପରିଣତି। ଆଉ ଆଉ ବାସନ ମଜାମଜି ଚାଲିଛି। ତ ଦିନକୁ 2 ବେଳା ରୋଷେଇ କରିବା ଅପେକ୍ଷା ଟ୍ରକ୍ ବାସନ ମାଜିବା ବହୁତ ଭଲ, ଯାହାକି ମୋ ରୁଚିର ପରିଣାମ ଆପଣମାନେ ଦେଖିପାରୁଥିବେ। ଟିକେ ଦେଖିଦେବା। ପୁପି, କ'ଣ କରୁଛୁ? ଖେଳୁଛୁ? ଗୋଟେ ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, କହିଲୁ। ଭାରି ସମସ୍ୟାରେ ପଡ଼ିଗଲିଣି ମୁଁ। କ'ଣ କଲେ ବସିକି ଟଙ୍କା ରୋଜଗାର ହବ କହିଲୁ? କେମିତି କ'ଣ ରୋଜଗାର ହବ? ଲୋକମାନେ ଟିକେଟ କାଟିବେ, ଲାଟ୍ରିନ୍କୁ ଯିବେ, ଝାଡ଼ା ବସିକି ଯିବେ, ଘରକୁ ଯିବେ। ହେ ମାଲୋ, ମୋ ଝିଅର କେତେ ବୁଦ୍ଧି! କୋଉଠି ଶିଖିଲୁ? ଯେତେବେଳେ ବାଟରେ ଝାଡ଼ା ମାରିବ, ଆମ ଘରକୁ ଲଗେଇ ଦବ। ସେଇଠି ଗଲେ ଚଳିବ ତ? ସତ କଥା କହୁଛୁ? ମୁଁ ଗୋଟେ କୋଶ୍ଚିନ୍ ପଚାରିକି କହିବା? କ'ଣ ପଚାରୁନୁ। କହିଲ, ଏମିତି କେଉଁ ନାଳରେ ପାଣି ନାହିଁ? ଶୁଖିଲା ନାଳ। ନା। ଆଉ ଆଉ କ'ଣ? ଆସିବନି? ନା। ସେଇଟା ହେଉଛି ଢେଙ୍କାନାଳ। ଜାଣିଥିଲ? ସେଇଟା ଢେଙ୍କାନାଳ ମାନେ ଗୋଟେ ଇଏଟା ନା ନାଇଁ, ଢେଙ୍କାନାଳ କ'ଣ ସେ ପାଣି? ହଉ ହଉ। ଆଉ ଥରେ ପଚାରିବି, କହିବ? କହିଲ, ଏମିତି କୋଉ କୋଇଲି ରାବେ ନାହିଁ? ନିଶ୍ଚିନ୍ତ କୋହଲି। ଏ କହିଦେଲେ ରେ, କହିଦେଲେ। ଆଉ